ଏମିତି ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ରାଶିଫଳ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆଜି ହେଉଛି 16 ଡିସେମ୍ବର 2021, ଗୁରୁବାର, ଧନୁ ପୌଷ ମାସ, ସଂକ୍ରାନ୍ତି, ଶୁକ୍ଳ ତ୍ରୟୋଦଶୀ, ଦ୍ୱିଜମଳ, ମେଷ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 6:12 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ଅପରାହ୍ନ 5:02। ଆଜିର ଶୁଭବେଳା ସମୟ ହେଉଛି ସକାଳ 6:30 ରୁ ଦିନ 11:20 ପର୍ଯ୍ୟନ୍ତ। ଆପଣ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଘାତ 12, ଧନୁ ରାଶି ପାଇଁ ଘାତ ନକ୍ଷତ୍ର ରହିଛି। ଆପଣ ଆଜି ବାମପଟୁ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଅଟେ। ଆସନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ କ'ଣ ରହିଛି ଆଜିର ରାଶିଫଳ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଏହି ରାଶିର ଲୋକମାନଙ୍କଠାରେ ଆୟ ଓ ବ୍ୟୟ ଲାଗି ରହିବ ଏବଂ ସମ୍ମାନ ସହିତ ଭାବଧାରା ସୃଷ୍ଟି ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମଧ୍ୟମ ଧରଣର ଫଳ ମିଳିବ। ବ୍ୟବସାୟ ଓ ବାଣିଜ୍ୟ କରୁଥିବା ଲୋକମାନଙ୍କଠାରେ ପ୍ରଥମେ ଖର୍ଚ୍ଚ ହେବ ଏବଂ ପରେ ଏହା ନଷ୍ଟ ହେବ ଏବଂ ପରେ ଲାଭବାନ ହେବା ସହିତ ଆପଣଙ୍କର ମନ ବ୍ୟାକୁଳ ରହିବ। ଆଜି ରାଜନୀତିରେ କିଛି ଚିନ୍ତା ଦେଖାଦେବ, ଯାହାଫଳରେ ଆପଣଙ୍କ ମନ ଖରାପ ରହିବ। ଆଜି କୃଷି କାର୍ଯ୍ୟରେ ଖରାପ ରହିବା ସହିତ କିଛି ମାନ୍ଦାବସ୍ଥା ଦେଖାଦେବ। ଆଜି ମହିଳାମାନେ ଦୁର୍ବଳ ରହିବେ ଏବଂ ବ୍ୟୟରେ ପଡ଼ିବେ। କିଛି ଉନ୍ନତି ମଧ୍ୟ ହୋଇପାରେ। ଶୁଭତ୍ୱ ବୃଦ୍ଧି ପାଇଁ ଆପଣ ଆଜି ହନୁମାନଙ୍କ ରଙ୍ଗ ମନ୍ଦାର ଫୁଲ ଅର୍ପଣ ସହିତ ଆଜି ଆପଣ ହନୁମାନ ଚାଳିଶା ଜପ କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ହଳଦିଆ ଏବଂ ନାଲି ରଙ୍ଗ ଏବଂ ଆପଣଙ୍କ ପାଇଁ ଘାତବାର ହେଉଛି ରବିବାର। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ଦିନଟି ବହୁତ ଶୁଭ ଅଟେ, କାରଣ ଆଜି ଆପଣ ଲାଭ ଏବଂ ସମ୍ମାନର ଅଧିକାରୀ ଅଟନ୍ତି ଏବଂ ଛାତ୍ରଛାତ୍ରୀମାନେ ଆଜି ପାଠରେ ଆଗୁଆ ରହିବେ ଏବଂ ସେମାନଙ୍କଠାରେ ଏକତା ଭାବ ଦେଖାଦେବ। ଆଜି ଆପଣଙ୍କଠାରେ ଅଳ୍ପ କିଛି ବ୍ୟୟ ହୋଇପାରେ। ଆଜି ବ୍ୟବସାୟ କରୁଥିବା ଲୋକମାନେ ଲାଭବାନ ସହିତ ଆନନ୍ଦିତ ମଧ୍ୟ ହୋଇପାରନ୍ତି। ରାଜନୀତିରେ ଆଜି ଆପଣ ଜନମଙ୍ଗଳ ଜାଗରଣରେ ଆଗୁଆ ରହିବେ। କୃଷକମାନେ କୃଷି କ୍ଷେତ୍ରରେ ଆଗୁଆ ରହିବେ ଏବଂ ସେମାନଙ୍କର କୃଷି କାର୍ଯ୍ୟ ଭଲ ହେବ। ମହିଳାମାନେ ଆଜି କର୍ମକ୍ଷେତ୍ରରେ ଆଗୁଆ ରହିବେ ଏବଂ ଅଳ୍ପ କିଛି ଖର୍ଚ୍ଚରେ ପଡ଼ିପାରନ୍ତି। ବିଭିନ୍ନ ସମସ୍ୟାରୁ ମୁକ୍ତି ଏବଂ ଶୁଭତ୍ୱ ନିମନ୍ତେ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା ସହିତ ଓମ୍ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4, 5, 8 ଏବଂ ଶୁଭ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଧୂସର। ଆପଣଙ୍କ ପାଇଁ ଘାତବାର ହେଉଛି ଶନିବାର ଏବଂ ଶୁଭ ଦିନ ହେଉଛି ବୁଧବାର ଏବଂ ଶୁକ୍ରବାର।
ଏବେ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କଠାରେ ଆଜି ନୂତନ ଭାବଧାରା ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗୁଆ ସହିତ ପରୀକ୍ଷାରେ ସୁଫଳ କରିବେ। ବ୍ୟବସାୟ କରୁଥିବା ଲୋକମାନେ ପ୍ରଚୁର ପରିମାଣରେ ଲାଭବାନ ହେବେ। ଆଜି ଆପଣମାନେ ରାଜନୀତିରେ ସମ୍ମାନ ପାଇପାରନ୍ତି, ଯାହାଦ୍ୱାରା ଆପଣ ଆନନ୍ଦିତ ହେବେ ଏବଂ ଜନମତ ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। କୃଷି ଶସ୍ୟ ଉତ୍ପାଦନରେ ଉନ୍ନତି କରି ଆପଣ ଆଜି ଆନନ୍ଦିତ ହେବେ ଏବଂ ଆପଣଙ୍କର ଆଜି ବ୍ୟୟ ବୃଦ୍ଧି ହୋଇପାରେ। ଏହି ରାଶିର ମହିଳାମାନେ ଜନମଙ୍ଗଳ କାର୍ଯ୍ୟରେ ଆଗୁଆ ଯୋଗ ଦେବେ। ଶାନ୍ତି ଏବଂ ଉନ୍ନତି ନିମନ୍ତେ ଆଜି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, 6, 8 ଏବଂ ଶୁଭ ରଙ୍ଗ ହେଉଛି ରୂପେଲି ଓ ଆକାଶୀ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର, ବୁଧବାର ଏବଂ ଶୁକ୍ରବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ସୋମବାର। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କର ଶରୀରର ଉନ୍ନତି ଦେଖାଦେବା ସହିତ ଆପଣଙ୍କର ମନୋଭାବ ପୂର୍ଣ୍ଣ ରହିବ ଏବଂ କିଛି ଲାଭବାନ ମଧ୍ୟ ହେବେ। ଆଜି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଉନ୍ନତି ସହିତ ପରୀକ୍ଷାରେ ଉନ୍ନତି କରିବେ ଏବଂ ଭଲ ସାଙ୍ଗ ମଧ୍ୟ ପାଇବେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଆଗୁଆ ରହିବେ। ଆଜି ଆପଣ ରାଜନୀତିରେ ସମର୍ଥନ ପାଇବେ ଏବଂ ରାଜନୀତି କ୍ଷେତ୍ରରେ ଆପଣ ଆଜି ଜନମଙ୍ଗଳ କାର୍ଯ୍ୟ କରିପାରନ୍ତି। କୃଷକମାନେ ଶସ୍ୟ ଉତ୍ପାଦନ କରି ତାକୁ ବିକ୍ରୟ କରିସାରିବା ପରେ ଅଧିକ ଲାଭବାନ ହେବେ। ଆଜି ମହିଳାମାନଙ୍କଠାରେ ସେବା ମନୋବୃତ୍ତି ଦେଖାଦେବ। ଆଜି ଆପଣଙ୍କ ମନର ଶୁଭ ଭାବନା ନିମନ୍ତେ ଆପଣ ଆଜି ମହାଦେବଙ୍କର ଦର୍ଶନ କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 7, 9 ଏବଂ ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ଧଳା ରଙ୍ଗ। ଶୁଭ ଦିନ ହେଉଛି ଆପଣଙ୍କ ପାଇଁ ରବିବାର ଏବଂ ସୋମବାର। ଘାତ ବାର ହେଉଛି ଆପଣଙ୍କ ପାଇଁ ବୁଧବାର। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କର କିଛି ନଷ୍ଟ ହୋଇପାରେ, ଯାହାଫଳରେ ଆପଣଙ୍କର ବଡ଼ କ୍ଷତି ହେବ। ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଆଜି ଅସ୍ଥିରତା ଭାବ ଦେଖାଦେବ ଏବଂ ସେମାନେ ଆଜି ଅସୁସ୍ଥ ରହିପାରନ୍ତି। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି କ୍ଷତିରେ ପଡ଼ିବେ। ବିନା କାରଣରେ ଆପଣଙ୍କ ସହିତ ଆଜି ଗଣ୍ଡଗୋଳ ହୋଇପାରେ। କୃଷକମାନଙ୍କର ଶସ୍ୟ ନଷ୍ଟ ହେବା ସହିତ ସେମାନେ ଆଜି କ୍ଷତିର ସମ୍ମୁଖୀନ ହେବେ। ମହିଳାମାନଙ୍କ ଶରୀର ଅସୁସ୍ଥ ଦେଖାଦେବ ଏବଂ ସେମାନଙ୍କ ଠାରେ ନିଦ୍ରିତ ଭାବ ଦେଖାଦେବ। ଏହି ଅଶୁଭ କାମନାରୁ ମୁକ୍ତି ପାଇବା ପାଇଁ ଆପଣ ଆଜି ସୂର୍ଯ୍ୟ ଏବଂ ନୃସିଂହ ଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଶୁଭ ରଙ୍ଗ ହେଉଛି ଘିଅ ଫିକା ନାଲି ଏବଂ ଶୁଭ ଦିନ ଆପଣଙ୍କ ପାଇଁ ରବିବାର, ସୋମବାର ଓ ଗୁରୁବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ଶନିବାର। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କର ଜୟ ଲାଭ ସଙ୍ଗେ ସଙ୍ଗେ ଆପଣଙ୍କର କିଛି ନଷ୍ଟ ହୋଇପାରେ। ସେଥିପାଇଁ ଆପଣ ଆଜି ଅସୁସ୍ଥ ହୋଇପାରନ୍ତି କିମ୍ବା ଆପଣଙ୍କ ମନ କଷ୍ଟ ହୋଇପାରେ। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ରହିବେ। ଆଜି ଆପଣଙ୍କଠାରେ ବହୁତ ବାଧାବିଘ୍ନ ସହିତ ମଧ୍ୟ ଆପଣ
ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗୁଆ ରହିବେ। କୃଷି କ୍ଷେତ୍ରରେ ଆଜି ଅଧିକ ଲାଭ ଦେଖାଦେବ। ମହିଳାମାନଙ୍କଠାରେ ବହୁତ ଉନ୍ନତି ଦେଖାଦେବ। ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆଜି ଆପଣ ଜଗନ୍ନାଥଙ୍କ ଦର୍ଶନ ଏବଂ ଗୋପାଳଙ୍କ ସହସ୍ର ନାମ ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 6 ଏବଂ 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଧଳା ଏବଂ ନୀଳ। ଘାତ ବାର ହେଉଛି ଶନିବାର। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର, ବୁଧବାର ଏବଂ ଶୁକ୍ରବାର। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭକାରକ ଏବଂ ନୂତନ ଚିନ୍ତାଧାରା ଦେଖାଦେବ। ଛାତ୍ରଛାତ୍ରୀମାନଙ୍କଠାରେ ପାଠ ପଢ଼ିବାରେ ବିଭିନ୍ନ ପ୍ରକାର ଉନ୍ନତି ଦେଖାଦେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଆଜି ଜନସମର୍ଥନ ମିଳିପାରେ। କୃଷକମାନେ କୃଷିରେ ଉନ୍ନତି କରିବା ସହିତ ବହୁତ ଲାଭବାନ ହେବେ। ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ରହିବେ। ଶୁଭତ୍ୱ ବୃଦ୍ଧି ନିମନ୍ତେ ଆଜି ଆପଣ ଶିବଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, 6, 8 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ରୂପେଲି ଓ କଳା। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର ଏବଂ ଶୁକ୍ରବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ଗୁରୁବାର। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ଏବଂ ଫଳପ୍ରଦ ହେବ। ଆଜି ଆପଣଙ୍କର ବନ୍ଧୁ ମିଳନ ଏବଂ ଅର୍ଥ ଲାଭ ଓ ଜୟ ଲାଭ ସହିତ ଆପଣ ଆଜି ଆଗୁଆ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କ୍ଷେତ୍ରରେ ଆଗୁଆ ହେବେ ଏବଂ ନୂତନ ପାଠ୍ୟକ୍ରମ ସହିତ ନୂତନ ଧାରାରେ ପାଠ ପଢ଼ିବେ। ବ୍ୟବସାୟ ଓ ବାଣିଜ୍ୟରେ ବହୁ ଦ୍ରବ୍ୟ କ୍ରୟ ବିକ୍ରୟ ସହ ବହୁ ଲାଭ ଓ ଆନନ୍ଦ ପାଇବେ। ଚାକିରିରେ ସମ୍ମାନର ସହିତ ଏକତା ରହିବ ଏବଂ ଆନନ୍ଦିତ ହେବେ। କୃଷକମାନେ କୃଷି କ୍ଷେତ୍ରରେ ଅଗ୍ରଣୀ ହେବା ସହିତ କିଛି ରାଜସମ୍ମାନ ଏବଂ ଅର୍ଥ ସହଯୋଗ ମିଳିବ। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଣୀ ହେବେ ଓ ନୂତନ ଚିନ୍ତାଧାରା ସହିତ ମୂଲ୍ୟବାନ ହେବେ। ଶୁଭତ୍ୱ ବୃଦ୍ଧି ପାଇଁ ଆପଣ ଆଜି ହନୁମାନଙ୍କୁ ପୂଜା ଅର୍ଚ୍ଚନା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମା ମଙ୍ଗଳାଙ୍କ ମନ୍ତ୍ର ଜପ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, 3, 9 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଘିଅ ଏବଂ ନାଲି ରଙ୍ଗ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର ଓ ମଙ୍ଗଳବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ଶୁକ୍ରବାର। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କୁ କିଛି ନିନ୍ଦା ଓ ଅପମାନ ମିଳିବ ଏବଂ ପରେ ଉନ୍ନତି ପଥରେ ଯିବେ ଏବଂ ଶୁଭ ହେବ। ଛାତ୍ରଛାତ୍ରୀମାନେ ପରସ୍ପର ବାଦାନୁବାଦରେ ରହିବେ। ବ୍ୟବସାୟ ଓ ବାଣିଜ୍ୟରେ କୌଣସି ହିଂସାର ସମ୍ମୁଖୀନ ହେବେ। ଚାକିରିରେ କିଛି ପରିମାଣରେ ନିନ୍ଦିତ ହେବେ। ରାଜନୀତିରେ ଅପମାନ ହେବେ ଏବଂ କୃଷକମାନେ ସାଧାରଣ ଚିନ୍ତାରେ ରହିବେ। ମହିଳାମାନେ କିଛି ଚିନ୍ତାର ରହି କର୍ମରେ ଅଗ୍ରଣୀ କରିବେ। ଏହା ସହିତ ଏକତା ଓ ଉନ୍ନତି ମଧ୍ୟରେ ରହିବେ। ଶୁଭକାମନା ନିମନ୍ତେ ମା ତାରା ଦେବୀଙ୍କ ପୂଜାର୍ଚ୍ଚନା ସହିତ ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7, 8, 9 ଏବଂ ଶୁଭ ରଙ୍ଗ ହେଉଛି କଫି, ବାଇଗଣୀ ଓ କମଳା।
ଶୁଭ ଦିନ ହେଉଛି ରବିବାର, ସୋମବାର ଓ ଗୁରୁବାର। ଘାତ ବାର ଆପଣଙ୍କ ପାଇଁ ଆଜି ଶୁକ୍ରବାର ଅଛି। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କୁ ରାଜସମ୍ମାନ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପୁରସ୍କୃତ ହେବେ ଓ ଆନନ୍ଦିତ ହେବେ। ପରସ୍ପର ମଧ୍ୟରେ ବିବାଦ ସହ ଖର୍ଚ୍ଚରେ ପଡ଼ିବେ। ବ୍ୟବସାୟ ଓ ବାଣିଜ୍ୟରେ ବହୁ ଉନ୍ନତି ଲାଭ ହେବ। ଜନତାଙ୍କ ଦ୍ୱାରା ନିନ୍ଦିତ ହେବେ ଓ ଅର୍ଥ ନଷ୍ଟ ଯୋଗ ରହିଛି। ରାଜନୀତିରେ ବହୁ ଉନ୍ନତି ଭାବନା ସହ ଲୋକନିନ୍ଦା ଓ ଚିନ୍ତାରେ ପଡ଼ିବେ। ଚାକିରିରେ ସମ୍ମାନ ଓ ପୁରସ୍କାର ସହିତ କୌଣସି ବ୍ୟକ୍ତି ଦ୍ୱାରା ନିନ୍ଦିତ ହେବେ। ମହିଳାମାନେ ଆଗୁଆ ରହିବେ ଓ ପ୍ରଶଂସା ପାଇବା ସହ ସମ୍ମାନ କ୍ଷେତ୍ରରେ ଅପମାନ ହେବେ। ଶୁଭକାମନା ଓ ଉନ୍ନତି ନିମନ୍ତେ ଶନିଦେବଙ୍କୁ ପୂଜାର୍ଚ୍ଚନା ସହ କୃଷ୍ଣ ଅପରାଜିତା ଓ ତୈଳକ୍ଷତ ଆଦି ଶନିଦେବଙ୍କୁ ଅର୍ପଣ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, 6, 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ, ରୁପେଲି ଓ ନୀଳ। ଆପଣଙ୍କ ପାଇଁ ଘାତ ବାର ହେଉଛି ମଙ୍ଗଳବାର। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣମାନେ ଆଜି ଧନବାନ ଓ ଲାଭବାନ ହେବେ ଏବଂ ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ବହୁ ସୁସ୍ଥରେ ରହିବେ ଏବଂ ପୁରସ୍କାର ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ବହୁ କ୍ରୟ ଓ ଲାଭ ପାଇବେ। ଚାକିରିରେ ସମ୍ମାନ, ଏକତା ଓ ଆନନ୍ଦରେ ରହିବେ। ରାଜନୀତିରେ ସମ୍ମାନ, ପ୍ରଶଂସା ଓ ଜନସମର୍ଥନ ପାଇବେ। କୃଷକମାନେ ଶସ୍ୟ ଅମଳ ସହ ଉନ୍ନତି ଭାବନାରେ ରହିବେ। ମହିଳାମାନେ ବହୁ ଉତ୍ସବ ଓ ଆନନ୍ଦର ସହ ଆଗୁଆ ହେବେ ଏବଂ ଶୁଭତ୍ୱର ବୃଦ୍ଧି ପାଇଁ ଆପଣ ଆଜି ମା ଦକ୍ଷିଣକାଳୀଙ୍କ ଅର୍ଚ୍ଚନା କରନ୍ତୁ। ଏହା ସହିତ କାଳୀଙ୍କ ସହସ୍ର ନାମ ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4, 5, 8। ଶୁଭ ରଙ୍ଗ ହେଉଛି ଧୂସର, ସବୁଜ ଓ ଆକାଶୀ। ଆପଣଙ୍କ ପାଇଁ ଘାତ ବାର ହେଉଛି ଗୁରୁବାର ଏବଂ ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶୁକ୍ରବାର ଏବଂ ଶନିବାର। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣ ବହୁ ଶୁଭଦାୟକ ସହ ଧନ, ଶାନ୍ତି ଓ ଉତ୍ସାହ ପ୍ରାପ୍ତ ସହିତ ଆନନ୍ଦଦାୟକ ହେବେ। ଛାତ୍ରଛାତ୍ରୀମାନେ ଭକ୍ତି ଓ ସୁସ୍ଥ ସହିତ ଉନ୍ନତି କରିବେ। ଆନନ୍ଦର ସହ ପାଠପଢ଼ାରେ ଅଗ୍ରଣୀ ହେବେ। ବ୍ୟବସାୟ ଓ ବାଣିଜ୍ୟର ଉନ୍ନତି ଭାବନା ଦେଖାଦେବ। ଅନ୍ୟ ଆଡ଼ୁ ସମର୍ଥନ ପାଇ ନୂତନ ଭାବନା ମଧ୍ୟରେ ରହିବେ। ଚାକିରିରେ ଆନନ୍ଦ, ଶାନ୍ତି ଓ ଏକତା ପ୍ରାପ୍ତି ସହ କାର୍ଯ୍ୟ ସୁଫଳ ପାଇବେ। ରାଜନୀତିରେ ଜନସମର୍ଥନ ସହିତ ଜନମଙ୍ଗଳ ଓ ଜନଜାଗରଣ ଆଦିରେ ସୁଫଳ ମିଳିବ। କୃଷକମାନେ କୃଷି ଶସ୍ୟ ସଂଗ୍ରହ, ବିକ୍ରୟ ଓ ଲାଭ ଏବଂ କୃଷିରେ ଉନ୍ନତି ହେବେ। ମହିଳାମାନେ ନୂତନ କର୍ମଧାରା ଭାବନା ସହିତ ପ୍ରଶଂସିତ ହେବେ ଏବଂ ଆନନ୍ଦ ଓ ଶାନ୍ତି ପାଇବେ। ଶୁଭକାମନା ଓ ଉତ୍ତମ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ମହାଦେବଙ୍କୁ ଅଭିଷେକ ସହ ଶିବଙ୍କ ସହସ୍ର ନାମ ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2, 3, 9। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ସୁବର୍ଣ୍ଣ ଏବଂ ଫିକା ନାଲି। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର, ସୋମବାର ଓ ଶୁକ୍ରବାର। ଆପଣଙ୍କ ପାଇଁ ଘାତ ବାର ହେଉଛି ଶୁକ୍ରବାର।